ପଶ୍ଚିମ ଦେଶଗୁଡ଼ିକରେ ଆପେଲ୍ ସାଇଡର୍ ଭିନାଗାର ଉପଯୋଗ ଓଜନ କମାଇବାରେ କରାଯାଇଥାଏ। ଏଥିରେ ଅନେକ ମାତ୍ରାରେ ଏସିଟିକ୍ ଏସିଡ୍ ରହିଛି, ଯାହା ବିଶେଷ କରି ଓଜନ ହ୍ରାସ କରିବା ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ ଏହାକୁ ଖାଲି ପେଟରେ ସେବନ କରିବା ଆବଶ୍ୟକ, ଯାହାର ଅନେକ ଲାଭ ରହିଛି। ଯଦି ଆପଣଙ୍କ ଶରୀରର ମେଟାବଲିଜିମ୍ ଭଲ ନାହିଁ, ତେବେ ଆପଣ ସକାଳେ ଜଳଖିଆ ଖାଇବା ପୂର୍ବରୁ ଆପେଲ୍ ସାଇଡର୍ ନିହାତି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମେଟାବଲିଜିମ୍ ଭଲ ରହିବ। ଏହାକୁ ସେବନ କରିବା ଦ୍ୱାରା ଶରୀରରେ ଭଲ ଭୂତାଣୁ ସୃଷ୍ଟି ହୋଇଥାଏ ଓ ଆପଣଙ୍କର ପିଏଚ୍ ବାଲାନ୍ସ ମଧ୍ୟ ଉତ୍ତମ ହୋଇଥାଏ। ଆଜିକାଲି ଏଣୁତେଣୁ ଜିନିଷ ଖାଇ ଆମର ହଜମ ଶକ୍ତି ଉପରେ ପ୍ରଭାବ ପଡ଼ିବା ଦ୍ୱାରା ଡାଇଜେସନ୍ ସମୟରେ ଗ୍ଲୁକୋଜ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଥକା ଲାଗିଥାଏ। ଆପେଲ୍ ସାଇଡର୍ ଭିନେଗାର କାରଣରୁ ଏହି ଗ୍ଲୁକୋଜ୍ ଧାରଣ କରିବା ସହଜ ଅଟେ। ଆପେଲ୍ ସାଇଡର୍ ଭିନେଗାର ଇନ୍ସୁଲିନ୍ ପ୍ରତି ଆମର ସିସିଟିଭିଟି ମ୍ୟାନେଜ୍ କରିଥାଏ, ସେଥିପାଇଁ ବ୍ଲଡ୍ ସୁଗାର ସ୍ତରକୁ ମଧ୍ୟ ମ୍ୟାନେଜ୍ କରିଥାଏ। ଯଦି କୌଣସି ବ୍ୟକ୍ତିର ଦ୍ରୁତଗତିରେ ଶର୍କରା ସ୍ତର ଶରୀରରେ ବଢ଼ୁଛି, ସେଥିପାଇଁ ମଧ୍ୟ ଫଳପ୍ରଦ। ଆପେଲ୍ ସାଇଡର୍ ଭିନେଗାର ଏସିଡ୍ ହୋଇଥିବା କାରଣରୁ ହଜମ ଶକ୍ତି ବୃଦ୍ଧି କରିଥାଏ। ଏହା ସେହି ଲୋକମାନଙ୍କ ପାଇଁ ହିତକର ଯେଉଁମାନେ ଠିକ୍ରେ ଖାଦ୍ୟ ହଜମ କରିପାରୁନାହାନ୍ତି। ଏହାକୁ ଆପଣ ସକାଳୁ ପିଇବା ଦ୍ୱାରା ଏସିଡ୍ ବାଲାନ୍ସ ହୋଇଥାଏ।